ଦିନରେ କରିବେ 11ଟି ରାଜ୍ୟ ଗସ୍ତ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ମିଶନ। ନିକଟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ସମେତ ଦକ୍ଷିଣାଞ୍ଚଳ ରାଜ୍ୟ, କେରଳ, ତାମିଲନାଡୁ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 10 ଦିନ ମଧ୍ୟ ବ୍ୟସ୍ତ ରହିବେ। ଆଜିଠୁ ଏହି ମିଶନ ଆରମ୍ଭ ହେଉଛି, ଯେଉଁଥିରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବିନା ବିରତିରେ ଏହିସବୁ ରାଜ୍ୟ ଗସ୍ତ କରିବାର ସୂଚନା ରହିଛି ଏବଂ ଯେଉଁଠି ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିବେ। ଏହା ମଧ୍ୟରେ ରହିଛି କାଲିର ଓଡ଼ିଶା ଗସ୍ତ, ଅର୍ଥାତ୍ ଯାଜପୁର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କାଲି କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ମୋଦି ତେଲେଙ୍ଗାନାରୁ ସିଧାସଳଖ ଓଡ଼ିଶା ଆସିବେ। ଓଡ଼ିଶାରେ ଜନସଭା ଛାଡ଼ି କୋଲକାତା ଯିବେ। ଏହି 9 ଦିନରେ 11ଟି ରାଜ୍ୟ ଗସ୍ତର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ସେହି ଅନୁସାରେ ଆସନ୍ତାକାଲି ଓଡ଼ିଶାର ପାଳି ପଡ଼ୁଛି, ଅର୍ଥାତ୍ ଓଡ଼ିଶା ଆସିବେ ଆସନ୍ତାକାଲି। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା କ'ଣ କହିବେ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ଆଜିଠୁ ଯେଉଁ ଆରମ୍ଭ ହେଉଛି 9 ଦିନିଆ ଗସ୍ତ 11ଟି ରାଜ୍ୟକୁ, ଏବଂ ଆଜିର ପ୍ରଥମ ପର୍ଯ୍ୟାୟରେ ଦେଖିବା ଆମେ ତେଲେଙ୍ଗାନା ଯିବେ। ତେଲେଙ୍ଗାନା ଯିବା ପରେ ଗତକାଲି ଆସନ୍ତାକାଲି ତେଲେଙ୍ଗାନାରୁ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ମଧ୍ୟ ଜନସଭା କରିବା ପରେ କୋଲକାତାକୁ ଯିବେ। ଏହି 9 ଦିନର ଗସ୍ତ ଭିତରେ ପ୍ରଧାନମନ୍ତ୍ରୀଙ୍କର 11ଟି ରାଜ୍ୟ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ଏହି ନିକଟରେ ମଧ୍ୟ ଦକ୍ଷିଣ ଅଞ୍ଚଳ ରାଜ୍ୟଗୁଡ଼ିକ ଯାଇଥିଲେ, ଗସ୍ତ କରିଥିଲେ। ବର୍ତ୍ତମାନ ସମୟରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି ଏବଂ ତାମିଲନାଡୁ ଆଜି ଯିବେ, ତାମିଲନାଡୁରୁ ତେଲେଙ୍ଗାନା, ତାପରେ ଓଡ଼ିଶା, ଓଡ଼ିଶା ପରେ କୋଲକାତା। ଏହି ଯେଉଁ ରାଜ୍ୟ ଗସ୍ତର କାର୍ଯ୍ୟକ୍ରମ ରହିଛି, ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ଦିନରେ 11ଟି ରାଜ୍ୟ ଗସ୍ତ, ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ, କିନ୍ତୁ ୟାରି ଭିତରେ ଆଗକୁ ନିର୍ବାଚନ, ତେଣୁ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ନିଶ୍ଚିତ ଭାବରେ ସ୍ୱାତି, ଆପଣ ଜାଣିଥିବେ ଯେ 24 ନିର୍ବାଚନ ମୁଣ୍ଡ ଉପରେ ଏବଂ ନିର୍ବାଚନ ତାରିଖ ଘୋଷଣା ତାର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କ ରଣନୀତି ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେହି ଆଧାରରେ ରାଜ୍ୟ ପରେ ରାଜ୍ୟ, ଗୋଟିଏ ପରେ ଗୋଟିଏ ରାଜ୍ୟ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ଯୋଉ ରହିଛି, ପ୍ରୋଜେକ୍ଟ ତାର ଶିଳାନ୍ୟାସ ଜାଣିଥିବେ ଯେ ଏଇ ଯୋଉ 9 ଦିନର କାର୍ଯ୍ୟକ୍ରମରେ 11ଟି ରାଜ୍ୟ ଗସ୍ତ କରିବେ। ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରିସାରିଛନ୍ତି ଏବଂ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆପଣ ଜାଣିଥିବେ ଯେ ଏଇ ଯୋଉ 9 ଦିନିଆ 11ଟି ରାଜ୍ୟ ଗସ୍ତ ସମୟରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ବିହାର, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଦିଲ୍ଲୀ ଗସ୍ତ କରିବେ। ଆପଣ ଗୋଟିଏ ଲିଙ୍କ ଦେବା ବା ଗୋଟିଏ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯୋଉ ଯୋଉ ଜିଲ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି ତାର ଅବ୍ୟବହିତ ପୂର୍ବରୁ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଯୋଉ 11ଟି କଥା କୁହାଯାଉଛି ସେହି ରାଜ୍ୟଗୁଡ଼ିକରେ ଟିକେଟ୍ ମଧ୍ୟ ଡିକ୍ଲାର ହେଇଯାଇଛି ବା ଏମ୍ପି ପ୍ରାର୍ଥୀ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଯୋଉ 11ଟି ରାଜ୍ୟକୁ ଗସ୍ତ କରିବେ ସେହି ରାଜ୍ୟଗୁଡ଼ିକର ଯୋଉ ଭାରତୀୟ ଜନତା ପାର୍ଟି 195 ଘୋଷଣା କରିଛି ସେଇ ସିଟ୍ ଯୋଉ ଯୋଉ ରାଜ୍ୟଗୁଡ଼ିକ ପଡୁଛି ସେଇ ରାଜ୍ୟଗୁଡ଼ିକ ଗସ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ 24 ନିର୍ବାଚନ ପୂର୍ବରୁ ଯୋଉ ଗସ୍ତ କରୁଛନ୍ତି ତାର ଏକ କହିଲେ ଅତ୍ୟୁକ୍ତି ହେବ। ଏପଟେ ଯଦି ଆମେ ଓଡ଼ିଶା ଗସ୍ତ କରିବା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରୁ ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମ, ତା ସହିତ ସାଧାରଣ ସଭାଙ୍କୁ ତାଙ୍କୁ ଉଦ୍ବୋଧିତ କରିବେ ଏବଂ କ'ଣ କହିବେ। ଆପଣ ଯେଭଳି ଭାବରେ ଇସାରା କରୁଥିଲେ ଏଇ ଗସ୍ତ କାଳ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ସମସ୍ତଙ୍କ ନଜର ରହିଛି, କିନ୍ତୁ ପାଖାପାଖି 19,600 କୋଟି ଟଙ୍କାର ଅଧିକ ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏହି ଅବସରରେ ଏବଂ ଯଦି ଓଡ଼ିଶା କଥା କହିବା ପାଖାପାଖି 3,223 କୋଟିରୁ ଅଧିକ ରେଳ ଭିତ୍ତିଭୂମିର ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ମଧ୍ୟ ଦେଇ ଯୋଉ ହରିଦାସପୁର ପାରାଦୀପ ରେଳ ମାର୍ଗରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ତାର ମଧ୍ୟ ଶୁଭାରମ୍ଭ କରିବେ। ଯାତ୍ରୀବାହୀ କାର୍ଯ୍ୟକ୍ରମ ରହିଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀ କ'ଣ କହିବେ ଚଣ୍ଡିଖୋଲରେ ତା ଉପରେ ନଜର ଆମେ ଲଗାତାର ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦୁଷ୍ମନ୍ତ ଆପଣଙ୍କଠାରୁ ଅପଡେଟ୍ ନେବୁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ତାଖିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ, ସେଥିପାଇଁ ବେଡ଼ାପୁର ପଡ଼ିଆରେ ଜୋରଦାର ପ୍ରସ୍ତୁତି ହୋଇଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ ବି କରୁଛନ୍ତି। ଖୋଦ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି।
ଏହା ମୋଦିଙ୍କର ସରକାରୀ କାର୍ଯ୍ୟକ୍ରମ କିନ୍ତୁ ରାଜ୍ୟ ବିଜେପି ବେଶ ଉତ୍ସାହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଲଗାତାର ଭାବେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଛି ରାଜଧାନୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର ରାଜଭବନ ବିମାନ ବନ୍ଦରର ଆଖପାଖ ଅଞ୍ଚଳ ରେ ଯେଉଁ ବହୁତଳ ପ୍ରସାଦ ରହିଛି ତା ଉପରେ ନଜର ରହିଛି ଲୋକଙ୍କର ପରିଚୟପତ୍ର ତଥ୍ୟ ଦେବାକୁ ଘର ମାଲିକଙ୍କୁ କୁହାଯାଇଥିବା ଡିସିପି ସୂଚନା ଦେଇଥିଲେ ଗତକାଲି ତେବେ ପ୍ରଥମ ଥର ପାଇଁ ଯାଜପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ ତାହା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ ତେଣୁ କ'ଣ କହିବେ ମୋଦି ନୂଆ ପ୍ରକଳ୍ପ କିଛି ଘୋଷଣା କରିବେ କି ତା ଉପରେ ନଜର ରହିଛି ଯାଅ ଜିତିକି ଆସ ପୁଣି ଶୀଘ୍ର ଭେଟ ହେବ ମନ୍ତ୍ରୀ ପରିଷଦ ବୈଠକରେ ନିଜ ମନ୍ତ୍ରୀମାନଙ୍କୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ 2047 ଉପରେ ପୂରା ବୈଠକରେ ଆଲୋଚନା ହୋଇଥିଲା ତେବେ ନିର୍ବାଚନକୁ ଅଳ୍ପ ଦିନ ବାକି ଥିବାରୁ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆଉ କହିଛନ୍ତି ଆଗକୁ ନିର୍ବାଚନ ଆସୁଛି ଯିଏ ଯାହା କହିବ ଭାବି ଚିନ୍ତି କହିବ କାରଣ ଡିଫେକ୍କୁ ସତର୍କ ହୋଇ ରହିବ ନହେଲେ କଣ୍ଠସ୍ୱର ବଦଳାଇ କିଏ ଏହାର ଦୁରୁପଯୋଗ ବି କରିପାରେ ବିଶେଷ କରି ଗତ 5 ବର୍ଷରେ କେନ୍ଦ୍ର ସରକାର କରିଥିବା କାମ ଉପରେ 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ ହୋଇଥିଲା ଯାହାକୁ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହରଦୀପ ସିଂ ପୀୟୁଷ ଗୋଏଲ ଏବଂ କିରଣ ରିଜିଜୁ ଅର୍ଜୁନ ମେଘୱାଲ ଏହି ଅବସରରେ ଲୋକଙ୍କ ପାଖରେ କେନ୍ଦ୍ର ସରକାର ଯୋଜନାକୁ ପହଞ୍ଚାଇବା ପାଇଁ ମନ୍ତ୍ରୀମାନଙ୍କୁ କହିଛନ୍ତି ମୋଦି ପ୍ରାୟ 11.5 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ ଏଥର 35 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦେଇଛି କମିବ ଖରା ମିଳିବ କିଛିଟା ଆଶ୍ୱସ୍ତି କାରଣ ପଶ୍ଚିମ ଝଡ଼ ଆସୁଛି ଯାହା ପ୍ରଭାବରେ ତାତିରେ ବିରାମ ଲାଗିବ ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବା ବେଳେ ପଶ୍ଚିମ ଝଡ଼ ପ୍ରଭାବରେ 5 ତାରିଖ ଯାଏ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ 24 ଘଣ୍ଟା ଭିତରେ ବରଗଡ଼ ସମ୍ବଲପୁର ଦେଓଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଅନୁଗୁଳ ତା ସହିତ ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଢେଙ୍କାନାଳ ଯାଜପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ ଦୀପକ ସମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଦୀପକ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ କ'ଣ ଅପଡେଟ୍ ବର୍ତ୍ତମାନ ନିଶ୍ଚିତ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ସାମାନ୍ୟ ତ୍ରାହି ମିଳିବ ଯେଉଁଭଳି ଭାବରେ ବିଗତ ଆମେ ଦେଖିଥିଲେ ବିଗତ ଦିନରେ ଧୀରେ ଧୀରେ ତାତି ବୃଦ୍ଧି ପାଇଥିଲା ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ସାମାନ୍ୟ ମୁକ୍ତି ମିଳିବ ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ଏବଂ ଆଜି ମଧ୍ୟ ବିଶେଷ କରି ବିଭିନ୍ନ ଜିଲ୍ଲାମାନଙ୍କରେ ଅଳ୍ପରୁ ଅଧିକ ପରିମାଣରେ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷ କରି ଯଦି କହିବା ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ